तो रेकर्डिंग हाँ फोटो क्लियर अच्छी। तो चलो स्टार्ट करिया पिला। तो देखा जाଉଛି ତ ପିଲା ପ୍ରଥମ क्वेश्चन ଆସିଗଲା। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ଦ୍ୱାରା ଭାଗ କଲେ 2 ଭାଗ ଶେଷ ରହିବ, 3 ଦ୍ୱାରା ଭାଗ କଲେ 7 ଭାଗ ରହିଲେ 1 ଭାଗ ଶେଷ ରହିବ, 7 ଦ୍ୱାରା ଭାଗ କଲେ ଚାଲ ମୁଁ କଣ କହିଥିଲି ଅପସନ ୟୁଜ କରିବ ପ୍ରଥମ ସର୍ଟକଟ। କଣ ହଉଛି ରାହୁଲ ଜୁମ କରିଦେଇଛି। ହଁ ହଉ ତ ବର୍ତ୍ତମାନ କଣ୍ଡିସନରେ ଏ ଯୋଉ କ୍ୱେଶ୍ଚିନ୍ ଟା କହିଛି ମୁଁ କୋଉଠି ଥୋଇବି ମୁଁ ଭାବୁଥିଲି ଆଜି ହାତ ଉପରେ ବସିକି ପଢିବି ତାପରେ ଭଲ ହେଇଥାନ୍ତା। ମାନେ ମୁଁ ମୋର ଟେରିସରେ ହିଁ ରୁମ୍ ଟା ବଟ୍ ବାହାରେ ବାଲକୋନିରେ ବସି ପଢିବି ବୋଲି ଭାବୁଥିଲି ପଢେଇବି ବୋଲି ସେଠି ମାନେ ଟ୍ୟାବରେ ତ ଲେଖିବାର ଅଛି କିଛି ଦେଖିବାର ନାହିଁ। ଭାବୁଥିଲି ସେୟା କରିବି ଦେଖିବା କରେଣ୍ଟ ପଳେଇଲା ଯେତେବେଳେ ସେତେବେଳେ ଭାବୁଥିଲି। ହୁଁ ହଉ ପବନ ଏତେ ଜୋର ହଉଛି ଯେ ସେଠି କଥା ଶୁଭିବ ନା ବହୁତ ଜୋର ପବନ ହଉଛି ଆଜି ବାହାରେ। ହଉ କ୍ୱେଶ୍ଚିନ୍ ଏଇଠି କଣ କରିବା ମୁଁ କଣ କହିଥିଲି ପିଲା ଅପସନ ୟୁଜ କରିବା ତ 5 ଦ୍ୱାରା କଲେ ଭାଗ ଶେଷ 2 ରହିବ, ଏଠି ରହିବ 2 ଏଠି ରହିବ 2 ଏଠି ରହିବ 2 ଏଠି ରହିବ 2 ଓକେ ସବୁ ହେଇଗଲା ଛାଡ଼। ତାପରେ ହଉଛି 3 ଦ୍ୱାରା ଭାଗ କଲେ ଭାଗ ଶେଷ 1 ରହିବ, ଆକୁ ମିଶେଇ ଦିଅ 15 16 16 ମାନେ ଏଠି ବି 1 ରହିବ ଭାଗ ଶେଷ, ଏଠି 7 ଏଠି 1 ରହିବ ନାହିଁ ନା ଏଠି ବି 1 ରହିବ, ଏଠି ହଉଛି 7 ଏଠି ବି 1 ରହିବ, ଏଠି ହଉଛି 8 ଏଠି ରହିବ 2 ଏଇଟା ହେଇଗଲା ଭୁଲ। 7 ଦ୍ୱାରା ଭାଗ ଶେଷ କଲେ ହରିଲେ ଭାଗଫଳ ରହିବ 4, 7 7 ଦୁଣେ 14 ଦେନ୍ 47 742 ଭାଗ ଶେଷ ରହୁଛି 3 ନା କଣ ଏଇଟା ଭୁଲ ହେଇଗଲା ଏଇଆ ତ। ତାପରେ ହଉଛି କଣ 142 7 ଦୁଣେ 14 ଭାଗ ଶେଷ ରହୁଛି 2 ସେ କହୁ 4 ଇଏ ହେଇଗଲା ଭୁଲ ତାହେଲେ ଏଇଟା ହବ ଠିକ ଆଉ କଣ। ଅପସନ ୟୁଜ କର ଏତେ ଭାବିବାର ନାହିଁ ଅପସନ ୟୁଜ କର ତମର ଯାଇ ଯାଇ ମାଇକ ଯିବ 1 ମିନିଟ ଯିବ ତମର ତମକୁ ସମୟ ମିଳୁଛି 3 ମିନିଟ ଟେନସନ ନାହିଁ ହେଲା। କଣ 52 କୁ 7 ରେ ହରିବି 7 49 3 ଏଇଟା ଏଇଟା 3 ହବ ଅପସନ। କୋଶ୍ଚିନ୍ ଭୁଲ ଅଛି ନା। ଦୁଇଟି ଅଙ୍କ ମାନ ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ମାନଙ୍କ ସମଷ୍ଟି 7 ତୋରଟା କି ତାହେଲେ ଏଇ ଦିଟା ଭିତରୁ ଗୋଟେ ନାହିଁ 25 ତାହେଲେ ଅଙ୍କ ମାନଙ୍କ ସମଷ୍ଟି ହେଲା 25 7 ତାପରେ କୋଶ୍ଚିନ୍ ଅଙ୍କ ମାନଙ୍କ ସ୍ଥାନ ବଦଳେଇ ଦେଲେ 72 ହେଇଯିବ ତାହେଲେ ଯତ ସଂଖ୍ୟା ଠାରୁ 27 ଅଧିକ ନାଇଁ ଭୁଲ ହଉଛି। ହଁ ହଁ 52 ହଁ ହଁ 52 ହବ ପରଫେକ୍ଟ ଫେଡି ଦେଲେ 27 ହଉଛି ପରଫେକ୍ଟ ତାହେଲେ 25 ହବ ରାଇଟ ଆନ୍ସର। ଏ କିଏ କ୍ଲାସ ଆସୁଛନ୍ତି। ସ୍ୱୟଂ ପ୍ରଭା ମହାନ୍ତି ଶ୍ରେୟାଂଶୀ ବିଷ୍ଣୁପ୍ରିୟା ଆସିଛି, ଏମଡି ଆସିନି, ରାହୁଲ ଆସିନି ଓକେ ଆଇଛୁ ତାହେଲେ। ହଉ ଜଣେ ବ୍ୟକ୍ତି ଗୋଟିଏ ବହିର ପ୍ରଥମ 10ଟି ପୃଷ୍ଠାକୁ ପ୍ରଥମ ଦିନ ପଢିଲା 10 ପୃଷ୍ଠା ପଢିଲା, ତାପର ଦିନ 15 ପୃଷ୍ଠା ପଢିଲା 15 ପୃଷ୍ଠା ପଢିଲା, ତାପର ଦିନ 20 ପୃଷ୍ଠା ପଢିଲା 20 ଦେଖିପାରୁଛ 5 5 ବଢୁଛି ଏମିତି କେତେ ଦିନ ହବ ଏହି କ୍ରମରେ ପୁରା 8 ଦିନ ପଢିଲା 1 ଦିନ 2 ଦିନ 3 ଦିନ 4 ଦିନ 5 ଦିନ 6 ଦିନ 7 ଦିନ 8 ଦିନ ତାହେଲେ 25 30 35 ତାପରେ 45 ତାହେଲେ 5 କପଣିକା ଡାକିଦେବି ଯଦି ନା କେତେ କପଣିକା ଡାକିବି 5 କପଣିକା ଛାଡ଼ ମିଶେଇ ଦିଅ ଯଦି ଛାଡ଼ ଏତେ କାହିଁ ନହେଲେ 5 କପଣିକା ଡାକିଦେଲେ କେତେ ହବ 5 ଦୁଣେ 10 5 3 15 5 20 5 25 5 30 5 7 35 5 40 5 9 45 ତାପରେ ଏଇଟାର ମିଶାଣ ଫଳ ନା କଣ ଏଇଟା 1 ଫେଡିଦେବା ନା ଏଟା ହଉଛି 9 ଗୁଣନ 8 9 ଗୁଣନ 10 ବାଇ 9 ଗୁଣନ 10 ବାଇ 2 45 1 ଫେଡିଦେଲେ 44 ତାହେଲେ 5 ଗୁଣନ 44 ତାମାନେ 22 ଗୋଟେ ଶୂନ।
एटा केमती कल 9 गुणन 10/2 एटा हूँ 45 बट तुम देखो ना एक ना तेणु एक फेड़ी दियो 44 ओनली छोट छोट क्वेश्चन करवा काली देखिए काली मोर छुट्टी अच्छी काली दिन तुम छुट्टी अच्छी ना क्लास अच्छी छुट्टी अच्छी मॉर्निंग स्कूल सारिक आस केते 11 बेले सर जीव सप्तम श्रेणी आरंभ करिया भाबुची काली गोटे काम करिया सप्तम श्रेणी आरंभ करिया कहीं से 3टा 2टा एमती कौन गोटे देखी पढ़िया हो ये क्वेश्चन को आम भाव एक पाखु अच्छे ताल 93 गुणन 94/2 फेड़ाण 24 गुणन 25/2 ठीक अच्छे तो एटा को भाभी एक करू तुम बुझीपार कह पड़ोनी काटिदेव ये काटिक सर्टकट जमी उत्तर सागे सागे बाहर केमती करवा पड़ो 2 चौ 8 2 7 14 12 93 गुणन 47 फेड़ाण 12 गुणन 25 फटफट किसी ना तुम गोटे मत कह मन पकड़ गोटे देखी गोटे गुणन सर्टकट बाहर कर एटा केमती सर्टकट गुणी हम हौ केते 4071 हाँ यहीटा को मुझे कही यार उत्तर कौन होता कह पढ़ला बेले पढ़ी एक होता 2 टू द पावर 30 7 एटा तो तुम जानी पारन तेणु 2 टू द पावर माने 7 पर्यंत जीव 2 टू द पावर क्यू इंटू 10 हरण 7 ताहले 8 टू द पावर 10 हरण 7 ताहले 7 रे 8 हरिले भाग शेष रहिबो 1 1 हे गला उत्तर बुझिलो ए होरी बाबा किए बुझी पारनी का पाटी सुबिला कृष्ण बीरा बुझी पारन मम्मी को पाटी सुबिला ना कौन हाँ मु स्पीड ये जाऊँगी कहीं एबे आमे सब पाठ पढ़ी सारीचे प्रथम कथा द्वितीय कथा हूँ तुम मैंने लगुच तुम मैंने क्वेश्चन गुड़ा कर ना जो जी बुझीपार मत अटकेब आ मु बड़ क्वेश्चन आज करी बड़ क्वेश्चन जब किसी थी मुझे देखनी जब करी काली करवा है तो सिंपली यहाँ हूँ संभावित प्रश्न उत्तर आम अलरेडी पढ़ी सारीचे सब टॉपिक हाँ मैक्सिमम क्वेश्चन आम करें ये क्वेश्चनटा ये आम करें एक परीक्षा एमती भूल ठीक मुझे से दिन जो कही केतेटा सी उत्तर दे हेती असुविधा होता बट ये देख से भूल उत्तर माने यहाँ आम इजिली कर बुझीपार 30टी प्रश्न थिला 5 मार्क मिले ठीक कले मन कर एक्सटा ठीक कर राइट रंग कर 30 माइनस एक्स है ना नहीं देन तार 5 मार्क रखुची कौन कले ठीक कले 5x मार्क रखी गला देन भूल करची 2 मार्क कटिजो ताले भूल करची केतेटा ना 3 माइनस एक्स गुणी दउछ 2 है ना नहीं जहाँद्वारा कि से मार्क रखी 122 सहज देख मुझे जहाँ कहली आउ थे लिभे दूसरी भलसे बुझ मुझे कौन कहली से कही भूल क्वेश्चन कही जे आमको कही टोटाल 30टा क्वेश्चन अच्छी तो 30टा क्वेश्चन अच्छी मन कर ठीक कर 10टा ताले भूल करी 20टा सही कथा को नहीं कहूँ ठीक कर एक्स भूल कर 30 माइनस एक्स गला मन कर 5 पुणी कहूँ ठीक कले 5 मार्क पाती भूल कले 2 मार्क कटि जाए भूल कले 2 मार्क कटि जाए यही कंडीशन कहूँ सिंपली आमर एटा हो गला 5x माइनस 2 गुणन 30 माइनस एक्स है ना नहीं तो सिंपली 5x माइनस 2 भितर पूरे दो ये माइनस था बाहर 60 माइनस 2x ताले 5x माइनस 60 प्लस 2x इज इक्वाल टू 122 ताहले 7x सी 160 जाए सेपटे मिसीगले 182 60 जाए सेपटे पड़े
x ହେଇଯିବ 7 ଦୁणे 14 7 ଦୁणे 14 4 742 ତାହେଲେ 26ଟା। ତାହେଲେ 26ଟା ସେ ଠିକ କରିଛି। 26ଟା ଯଦି ଠିକ କରିଛି ତାହେଲେ 4ଟା ଭୁଲ କରିଛି। ଟୋଟାଲ 30ଟା କ୍ୱେଶ୍ଚିନ୍ ଥିଲା। ହଁ ହଁ ଅପସନ ବାଟେ କରିପାରିବ। ମୁଁ କହୁଛି ନର୍ମାଲ ମେଥଡ ହଉଛି ଏଇଆ। ଅଛି ଅଛି ଆଉ କଣ। ହଁ ରୁହ, ଛାତ ଉପରେ କଣ ଖଡ ଖଡ ହେଲା କଣ? କଣ? ନା ତୋର କାହିଁ ଆସିବ? ତୋର କଣ ନବ? ମୋ ପାଖରେ କଣ ଅଛି ନବାକୁ? ସେ ଆସିବ, ତାକୁ ଆମେ ଏଇଠି ବସେଇକି ପାଠ ପଢି ତାପରେ ଯିବୁ। ହଉ, ଇଏ କ୍ୱେଶ୍ଚିନ୍ 1 3 5 7 9 ମାନଙ୍କ ମଧ୍ୟରୁ ଥରେ ଲେଖାଏ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କଲେ କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ହବ? କିଏ ଆସିଲା? ନା ମୁଁ ଦେଖିବି କାହିଁକି? କଣ ହେଇଛି କଣ? କାହା ଦେହ ଭଲ ନାହିଁ? କାର ଦେହ ଭଲ ନାହିଁ? ଓହୋ ହୋ। ଏବେ କୋଉଠି ମାନେ? ହଁ, ତମ ସେଠିକା ହସ୍ପିଟାଲରେ ନା କଣ? ହଉ ହଉ, ଠିକ ଅଛି, ବ୍ୟସ୍ତ ହେବାର କିଛି ନାହିଁ। କେତେବେଳେ ଆସିଲ ହସ୍ପିଟାଲକୁ? ହଉ ହଉ, ହଁ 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 ହଁ। ହଉ, ତ ବର୍ତ୍ତମାନ 1 3 5 7 9 କୁ ଥରେ ଲେଖା ଲେଖିକି 3 ଅଙ୍କ 3 ଅଙ୍କ ସରି 3 ଦ୍ୱାରା ବିଭାଜ୍ୟ ସୂତ୍ର। ତାହେଲେ 3 ଦ୍ୱାରା ବିଭାଜ୍ୟ ସୂତ୍ର, ଏ 3 ଦ୍ୱାରା ବିଭାଜ୍ୟ ହବ କୋଉଟା? ରାହୁଲ କହିଲ? 3 ଦ୍ୱାରା ବିଭାଜ୍ୟ ହବ ଆମେ କଣ ତାର ସୂତ୍ର ଫର୍ମୁଲା କଣ? ସମଷ୍ଟି କଣ? divisible by, ହଁ, sum of digit is divisible by 3 ହେଲେ ତାହେଲେ ଆମେ କହିବା ସେଟା 3 ଦ୍ୱାରା। ତାହେଲେ ଆମେ ଏମିତି ଗୋଟେ ଯୋଡି ବନେଇବା 3 ଅଙ୍କ ବିଶିଷ୍ଟ କହୁଛି, ତାହେଲେ ସେଟା ଯେମିତି 3 ଦ୍ୱାରା ଡିଭିଜିବୁଲ ହେଉଥିବ। ତାହେଲେ ଆମେ ଗୋଟେ ପ୍ରଥମ ଯୋଡି 1 3 5 5 3 8 9, ତାହେଲେ ଏଟା ତମର କଣ ହବ? 3 ଦ୍ୱାରା ବିଭାଜ୍ୟ ହବ। ଆଁ କିଛି ନାହିଁ। ତ ସିମ୍ପଲି ତାପରେ କଣ ହବ ନା, ଆଉ ସେମିତି 3ଟା ଆମେ ଦେଖିବା। 1 5 7 5 12 13 ହଉନି। 1 5 14, ହଁ 9, 1 5 9 ଇ ହେଇଗଲା ଗୋଟେ। ମାନେ ଏଇ 3ଟାକୁ ଯୋଡି କରିକି ହିଁ ଆମେ 3 1 5 3 ବାର ଲେଖିଛି, ପୁଣି 1 5 3। ନା ନା, ଏବେ ତାକୁ ଓଲଟେଇଲେ ପୁଣି ବାହାରିବ। ଆଗେ ନର୍ମାଲ ଯୋଡି ଆଗେ ଲେଖିଦିଅ, ତାପରେ ଆମେ କଣ କରିବା ସେଟା ଚିନ୍ତା କରିବା। ଆଉ ଗୋଟେ ଯୋଡି ସେମିତି 3 5 7 5 12 3 15। ସେମିତି ଆଉ ଗୋଟେ ଯୋଡି 5 7 9 9 7 16 16 5 21। ତାହେଲେ ଏଇ 4ଟା ଯୋଡି ମେନ୍, ଯିଏକି ତମର କଣ ହବ ନା 3 ଦ୍ୱାରା ବିଭାଜ୍ୟ ହବ। ତାହେଲେ ଏଇ 3ଟାକୁ ନେଇକି ଆମେ 6ଟି କରିପାରିବା, ମାନେ 6ଟି ସଂଖ୍ୟା ତିଆରି କରିବା। ମାନେ ଯେକୌଣସି 3ଟାକୁ ନେଇକି ତା ସ୍ଥାନ ପରିବର୍ତ୍ତନ କଲେ ଆମେ 6ଟି କରିପାରିବା। ସିମ୍ପଲି ଉତ୍ତର କେତେ ତମର ହବ? 6 6 6 24ଟି। ତ ଏମିତି ଯଦି କ୍ୱେଶ୍ଚିନ୍ ପରୀକ୍ଷାରେ ପଡିଲା, ପ୍ରଥମ ତମ ଟାର୍ଗେଟ ହଉଛି ଯେ ତମେ କଣ କରିବ ନା 3 ଅଙ୍କ, ଯଦି 3 ଅଙ୍କ ନ କହିକି ଯଦି କହିଥାନ୍ତା ସମଥିଙ୍ଗ 5 ଅଙ୍କ ବିଶିଷ୍ଟ, କଣ କରିବ ନା ତମେ ତିଆରି କରିବ ସରି 5 ଦ୍ୱାରା ବିଭାଜ୍ୟ 3 ଅଙ୍କ ବିଶିଷ୍ଟ ସଂଖ୍ୟା କରିବ। ତାହେଲେ ସିମ୍ପଲି ଦେଖ, ରାଇଟ୍ ସାଇଡରେ କେବଳ 5 ହିଁ ରହିବ, ନହେଲେ ସମ୍ଭବ ନୁହେଁ। କାହିଁକିନା ତମର 5 ଦ୍ୱାରା ବିଭାଜ୍ୟ ହେଲେ 0 କିମ୍ବା 5, ତ ସେଇ ହିସାବରେ ଦେଖି ତମକୁ କରିବାକୁ ପଡିବ। ଆଉ ଏସବୁ କ୍ୱେଶ୍ଚିନ୍କୁ ଶେଷକୁ ରଖିବ।
तुम ता पछरे 5 मिनिट देले भी तुम पाखे समय थी सब परीक्षा टार्गेट एमती मन रख तुम तो ओएमआर सीट रे परीक्षा हम सीधा जीव सब सहज क्वेश्चन गुड़ाक आगे करदे जो गुड़ा सहज क्वेश्चन नुह तुमको लगे गोल बुलेकी सैड्रे कौट लिखिकी रखिदेव ता नंबरटा आगे तुम 60टा क्वेश्चन नु 50टा सहज क्वेश्चन थिबो ही थिबो जोटा कि 50 मिनिट रे सरी जीव ही जीव एथि किछि भूल ना आ 10टा क्वेश्चन को तुम हाथ रे केते मिनिट अछि तुमको टोटल 180 मिनिट मिलुची बा हाँ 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 आउ 130 मिनिट अच्छी 10टा क्वेश्चन को 130 मिनिट बसिक धीरे धीरे कर 10टा क्वेश्चन भी ठीक है खाली तब पाखर जेहेतु समय अच्छी तुम कौन कर ना से गोटे क्वेश्चन को अलग बहुत प्रकार वे ट्राए कर सेम उत्तर बाहर कि ना माने तुम से रिसर्च केतेबेले कर जितेबले तुम पाखे समय थी आ तुम जब यही क्वेश्चन बसिक सल्व करूथो ये तुम 15 मिनिट नहीं जाइए आ अलग सहज क्वेश्चन टाइम नथिबो सेइथिପାଇଁ क्वेश्चन कौन तुम केतेबेले कहबे ना मु एते पढ़ी मते कहीं आसुनी एमती भाबनी तुम सिंपली कौन कर से क्वेश्चन छाड़ी पलैब ताकू नंबरटा लिखि रखिबो कोठी एमती कर सब सारी सारा पुणी थे मूलर आरंभ कर देखो से क्वेश्चन तुमको आसो से ये क्वेश्चन कर उत्तर बाहर 85 मन पड़ू कार मन पड़ुनि से कहला 3टी संख्या तेणु तांकर गसा को 17 कहला ताले 17 पणिकार कटुवा दरकार सब 17 पणिकार भी कटुची तो जहाँ भी हो आर लसा को देती तुम के 510 मुझे ऑप्शन यूज करदेव 34 51 एमती क्या रखिले तुम लस आगु हम 510 ये बाहर करदेव बुझीपार हाँ या এইটা উত্তর কেতে কଣ କହିଥିଲି ସେଦିନ ତମକୁ କହିଥିଲି ଟ୍ରିକଟା କହିଥିଲି यार ଏଠି ଗୋଟେ ଏଠି ଦିଟା ଏଠି ତିନିଟା ହେଇଗଲା କେତେଟା ହେଲା କୁହ ଗୋଟିଏ ଦି ତିନିଟା ଛଅଟା ହେଲା ତାହେଲେ ଛଅଟା ହବ ପୁଣି ଏଠି ଗୋଟେ 10 ଅଛି ଗୋଟେ କମିଯିବ ତାହେଲେ 5ଟା ହବ ଏଇଟା ହବ ଉତ୍ତର ହଁ କେମିତି ହେଲା ତମେ ଗୁଣାଗୁଣି କରିବ ନା ସିମ୍ପଲି ଭାବିବ ଦଶମିକ ପରେ ଗୋଟିଏ ଦଶମିକ ପରେ ଦିଟା ଦଶମିକ ପରେ ତିନିଟା ତାହେଲେ ମିଶିକି ଟୋଟାଲ 6ଟା ହଉଛି ଆଉ ଏଠି ଦେଖ ଉଲ୍ଟା ଦଶମିକ ହିଁ ନାହିଁ ଗୋଟେ ଶୂନ ଅଛି ତାହେଲେ ପଛକୁ କମିବ ତାହେଲେ 5 ହବ ତାହେଲେ ଦଶମିକ ପରେ 5ଟା ଅଙ୍କ ରହିବ 6 ଜଣ ପିଲାଙ୍କର ହାରାହାରି ହଁ ତ 6 ଜଣ ପିଲାଙ୍କ ହାରାହାରି ବୟସ 7 ହଉ ରାହୁଲ କୁଆଡେ ଗଲା ରାହୁଲ ହଁ କହିଲ କହିଲ ଦେଖି ଏଇଟା କହିଲା ଦିବ୍ୟ କହିଲା ଆସିବ କର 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 କଣ କେମିତି ହବ କୁହ କୁହ ମତେ କୁହ ମୁଁ ଜାଣିପାରୁନି ମତେ କୁହ ମତେ କହୁନ ମୁଁ କଣ କରିବି ଏବେ ଆସିଛି ଏମଡି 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 ଏଇଟା କଣ ହବ କହିଲ କେମିତି ହେଲା କହିଲ ନା ଗୋଟେ ଭଲ କଥା ପଚାରୁଛୁ ଶୁଣ ଏ ଗୋଟେ ଭଲ କଥା କହୁଛି କଣ ହେଲା ନା ଯେତେବେଳେ ମୁଁ ଇଞ୍ଜିନିୟରିଂ କରୁଥିଲି ହେଲା ମୁଁ ମୁଁ ଆଉ ମୋର 3 ଜଣ ସାଙ୍ଗ ଆମେ ସେକେଣ୍ଡ ରୋରେ ବସୁ ଏଠି ଫାଷ୍ଟ रो ସେକେଣ୍ଡ ରୋରେ ଆମେ ବସୁ ମ୍ୟାକ୍ସିମମ୍ ସେକେଣ୍ଡ ରୋରେ ବସୁ ବେଳେ ବେଳେ ଫାଷ୍ଟ ରୋକୁ ଯାଉ ଏଠି ଆମେ 4 ଜଣ ବସୁ ତାପରେ କହିବି ଷ୍ଟୋରି ଆଗେ ଇଏ କଣ ହେଲା ଏମଡି
एमडी उत्तर कहीं ମୁଁ ଏମଡି ପଚାରୁଛୁ ଅମରନାଥ ତମେ କଣ ପାଇଁ କହୁଛ? ରାହୁଲ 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 ଆଉ ଏମଡି ଦି ଜଣ ତମେ ମାଇକ୍ ଅନ୍ ରଖ ଆଉ ସମସ୍ତେ ଅଫ୍ ରଖ। 6 ଜଣ ପିଲାଙ୍କର ହାରାହାରି ବୟସ 72। ତାମାନେ ସେମାନଙ୍କ ଟୋଟାଲ ମିଶାଣ ଫଳ କେତେ? କଣ? ହଁ 7 ବର୍ଷ। ତାହେଲେ ତାଙ୍କର ଟୋଟାଲ ବୟସ କେତେ ହେଇଗଲା ମତେ କୁହ? ହୁଁ ହଁ 7 ଜଣ ପୁରୁଷଙ୍କର ହାରାହାରି ବୟସ 20 ବର୍ଷ। ତାହେଲେ ତାଙ୍କର ଟୋଟାଲ କେତେ ହେଲା? 140। ତେବେ ସମସ୍ତ ପୁରୁଷ ପିଲାଙ୍କର ହାରାହାରି ବୟସ ମାନେ ସମସ୍ତଙ୍କର ହାରାହାରି ବୟସ ତାହେଲେ ସବୁ ମିଶେଇ ଦିଅ। ଦ୍ୟାଟ୍ ଇଜ 182। ତାହେଲେ 182 ବାଇ ଯେତିକି ଜଣ ଅଛନ୍ତି, ଏଠି 7 ଜଣ ଥିଲେ, ଏଠି 6 ଜଣ ଥିଲେ, ଟୋଟାଲ କେତେ ହେଲା? 7 13। 13 କେ 13 13 52 14 ହେଲା। 2 ଜଣ ବୁଝିପାରିଲ? ହୁଁ ଏଇଟା ବିନା ଖାତା ପେନ୍ ୟୁଜ କରିକି ସମସ୍ତେ ମୁହଁରେ ହିସାବ କରି କୁହ ଉତ୍ତର। ଏଟା କରିଥିଲେ ମା କୋଶ୍ଚିନ୍ ଟା, କଣ ସବୁ କୋଶ୍ଚିନ୍ ରିପିଟ୍ ହେଇଛି? ଏ ସେପଟକୁ ପଳେଇବ, ସ୍କୋୟାର ହେଇଯିବ, ବଡ ହେଇଯାଉଛି। ହଁ ମୁଁ କଣ କହିଥିଲି ତମକୁ? ଗୁଣାଗୁଣି କରିବ ନା, ସ୍କୋୟାର ବାହାର କରିବ ନା କହିଥିଲି ନାଇଁ? 18 ଗୁଣନ 14 ଗୁଣନ x ଇଜ ଇକ୍ୱାଲ ଟୁ 84 ଗୁଣନ 84। ତାହେଲେ x ଇଜ ଇକ୍ୱାଲ ଟୁ 84 ଗୁଣନ 84 ବାଇ 18 ଗୁଣନ 14। 14 କୁ ପଣିକାରେ 84 ଅଛି, 14 16 6 3 18, 3 କୁ କାଟିଲେ 3 ଦୁଣେ 6, 3 ଅଷ୍ଟା 24। ଆଉ ତମେ ଯଦି ସ୍କୋୟାର ବାହାର କରିଦେଇଥାନ୍ତ ମାନେ ବହୁତ ଟାଇମ ପଳେଇଥାନ୍ତା, ବୁଝିପାରୁଛ? ସ୍କୋୟାର ବାହାର କରିବ, ବଡ ସଂଖ୍ୟା ହେଇଯିବ। ହଁ ବେଳେ ବେଳେ ତମେ ଏମିତି ଟ୍ରାଏ କରିବ। ଦୁଇଟି ସଂଖ୍ୟାର ଯୋଗଫଳ 45। ଦୁଇଟି ସଂଖ୍ୟାକୁ ଅନ୍ୟ ଗୋଟି ସଂଖ୍ୟାକୁ ଅନ୍ୟ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ହେଲା। ଏହା ଲେଖିଲେ କିଛି ଭୁଲ ଲେଖିଲି କି? ତାମାନେ 5 ଦିଟା ସଂଖ୍ୟା ହେଇଗଲା ମିଶିକି 5 45 ହେଇଗଲା। 5 45 ହେଇଗଲା ନା? ତାହେଲେ 5 9 45, ଇଏ ହେଇଗଲା 36, ଇଏ ହେଇଗଲା ହଁ। କ୍ଲାସରେ କୁହ। ଆଉ ଶୁଣ ମୁଁ କ୍ଲାସରେ ଅଛି, କାଲି ମୋର ଛୁଟି ଅଛି। କାଲି 9ଟା ଖଣ୍ଡ ବେଳକୁ ଫୋନ କର ଦିନରେ, ଆମେ କଥା ହେବା, କଣ ହେଇଛି ଦେଖିବା ହେଲା। ହଁ ବ୍ୟସ୍ତ ହୁଅ ନା କିଛି। ହଁ ମୁଁ କଣ କହୁଛି, ହଁ ପିଲା ଏ କୋଶ୍ଚିନ୍ ଦେଇଥିଲା 2 ଜଣଙ୍କୁ ମିଶେଇଲେ 45 ହବ, ମୁଁ ଏଇଆ ଲେଖିଦେଲି। ତାପରେ କହୁଛି 2 ଜଣଙ୍କୁ ହରିଲେ 4 ହବ। ଦେଖ ଏଇଟାରେ ଏଇଟାକୁ ହରିଲି, ଏଇଟା ଠିକ, ଏଇଟା ହରଣ ଚିହ୍ନ ନୁହଁ କି? ଗଲା। ସେ କହୁଛି 4 ହବ। 4 ତଳେ ତ ମୁଁ 1 ଲେଖିପାରିବି ନା, ଯେକୌଣସି ସଂଖ୍ୟା ତଳେ 1 ଲେଖିପାରିବା ଆମେ। ତମେ କେତେ ଥର କଲନି? ଏଇଟା ହେଇଗଲା 4, ଏଇଟା ହେଇଗଲା 1, ତାହେଲେ 2 ଜଣ ମିଶିଲେ ତମ ହିସାବରେ 5, ସେ କହୁଛି କେତେ? 45। ତାହେଲେ ଆମର 1 ବାହାର କରିଦେଲେ 9 ପାଇଗଲେ। 1 ପାଇଗଲେ 9, ତା ମାନେ ଇଏ ହେଇଗଲା 9 4 36, ଇଏ ହେଇଗଲା 9 କେ 9। ଦିଟା ସଂଖ୍ୟା ପାଇଗଲେ, ସରିଲା। ଏବେ କୋଶ୍ଚିନ୍ ମୁଁ ପଚାରିଥିଲା। ହଁ ଅପସନ ବି ହବ, ବେଳେବେଳେ ହଁ ବେଳେବେଳେ ତମ ଅପସନ ତମେ ଜାଣିପାରିବ ନା 10 ମିନିଟରେ ଦେଇଥିବ, ସେତେବେଳେ ବେସିକଟା କାମରେ ଆସିବ। ପରୀକ୍ଷାରେ ସହଜ ହିଁ ଦବ, ଅପସନ ସବୁବେଳେ କାମ ଆସିବ, ବ୍ୟସ୍ତ ହୁଅ। ପରୀକ୍ଷାରେ ସବୁବେଳେ ସହଜ କୋଶ୍ଚିନ୍ ପଡେ, ଏଇଟା ମାଇଣ୍ଡରେ ରଖିଥା। ପରୀକ୍ଷା ସବୁବେଳେ ସହଜ ହିଁ ହୁଏ। ଆଉ ତମେ ବସିକି ପରୀକ୍ଷାରେ କହିବ ଯେ କଷ୍ଟ କୋଶ୍ଚିନ୍ ପଡିଥିଲା, ତାହେଲେ ସରିଯିବ। ତାହେଲେ ସହଜ କୋଶ୍ଚିନ୍ ପଡେ। ହଁ ତାହେଲେ ଉତ୍ତର କେତେ? କୋଉଟା ହେଲା ଉତ୍ତର? 36 9। ଏ କୋଶ୍ଚିନ୍ ଟା କରିଥିଲେ, କିଆର ମନେ ଅଛି?
ହଁ 6 এটা 20 কোটি আসলে রে 20 তো সব কোশ্চেন ହଁ ଦେଖ ମୁଁ କହୁଛି ତମେ ଏଇ କୋଶ୍ଚିନ୍ କଣ କହିଥିଲି ତମେ ଏମିତି ଧରିବ ଗୋଟେ ସଂଖ୍ୟା ମେ ବି ଦ୍ୟାଟ୍ ୱିଲ୍ ବି ମେ ବି ତମେ ଧରିବା କଣ ଭଲ ହବ 900 ଟଙ୍କା ନାଇଁ 900 ଟଙ୍କା କହିଥିଲି ଧରିବ 900 ଟଙ୍କା ଧରିଲ ତାହେଲେ 900 ଟଙ୍କା ହଉଛି ସେ ବ୍ୟକ୍ତିର ସମ୍ପତ୍ତି ଟୋଟାଲ ସମ୍ପତ୍ତି ସମ୍ପତ୍ତି ଇଂଲିଶ କଣ ପ୍ରପର୍ଟି ନୁହଁ ଭଲ ହବ ଆଉ ପରେ ପ୍ରପର୍ଟି ଜଣେ କହିଲେ ଚଳିବ ବଟ୍ ପ୍ରପର୍ଟି ଠୁ ଆଉ କିଛି ଭଲ କୁହ କଣ ମୋବାଇଲ ମାଡ଼ିବେ ନା ମୋବାଇଲ ମାଡ଼ାମାଡ଼ି ନାହିଁ ବାବା ଅନିତା କୁହ ବିଷ୍ଣୁପ୍ରିୟା କୁହ ଜଗଦୀଶ କୁହ ସମ୍ପତ୍ତିର ଇଂଲିଶ କଣ ଅମରନାଥ କହ ପ୍ରପର୍ଟି ତ ଗୋଟେ କହିଲ ଆଉ ସବୁ କଣ କୁହ ଗୋଟିଏ କହିଲା ପ୍ରପର୍ଟି ଆଉ କଣ କୁହ ଗୋଟେ ମୋବାଇଲ ମାରୁଛି ଭାଇବ୍ରେସନ ହଉଛି ଜାଣିଯାଉଛି କୁହ ସବୁଠୁ ଭଲ ୱାର୍ଡ ଏଠି ହବ ୱେଲ୍ଥ ହେଲା ଆଉ କଣ ହେଇପାରିବ ପ୍ରପର୍ଟି ହେଲା ଏସବୁ ସିନୋନେମ୍ସ ମାନେ ସମ ଅର୍ଥବୋଧକ ଶବ୍ଦ ପ୍ରପର୍ଟି ୱେଲ୍ଥ ଆଉ କଣ ଆଉ କଣ କହନ୍ତି ପିଲା ଆସେଟ କହନ୍ତି ଆସେଟ ବି କହନ୍ତି ହଉ ଚାଲ ବର୍ତ୍ତମାନ କଥା କଣ ଆସିଲା ତାହେଲେ 900 ଟଙ୍କା ହଉଛି ତାର କଣ ସମ୍ପତ୍ତି ସେ କଣ ସ୍ତ୍ରୀ କି ଦେଇଦେଲା ୱାଇଫ କୁ ଦେଇଦେଲା କେତେ 900 ଟଙ୍କାର ଏତିକି 300 ଟଙ୍କା ଆଉ ବଳକା ରହିଲା କେତେ 600 ରିମେନିଂ ୱେଲ୍ଥ 600 ଏବେ କଣ ହେଇଛି ସେ କହୁଛି ନିଜ ପୁଅ ମାନଙ୍କ ଭିତରେ ସମାନ ଭାବରେ ବାଣ୍ଟିଲା ହଉ ଦେଖାଗଲା ଯେ ସ୍ତ୍ରୀର ଅଂଶ ପ୍ରତ୍ୟେକ ପୁଅର 3 ଗୁଣା ମାନେ ଏଇଟା ଯୋଉଟା ସ୍ତ୍ରୀ ପାଇଛି ତା ପୁଅର 3 ଗୁଣା ତାହେଲେ ପୁଅ ପାଉଛି କେତେ 100 ଟଙ୍କା ପ୍ରତ୍ୟେକ ପୁଅ 100 ଟଙ୍କା ପାଉଛି ଯାହାଦ୍ୱାରା କି ଦେଖ ସ୍ତ୍ରୀ ମାନେ ପୁଅର 3 ଗୁଣା ହଉଛି ଠିକ ଅଛି ତାହେଲେ 600 ଟଙ୍କା ଅଛି 100 ଟଙ୍କା ଲେଖା ଗୋଟେ ପୁଅ ପାଇଲା ତାହେଲେ 6ଟା ପୁଅ କେଉଁ ବୃହତ୍ତମ ସଂଖ୍ୟା ଏଇ କ୍ୱେଶ୍ଚିନ୍ ମୁଁ ଅଲରେଡି କରିଥିଲି ରୁହ କେହି କହିବନି ମୁଁ ଯାହାକୁ ପଚାରେ ସେ ପିଲା କହିବ ବିଷ୍ଣୁପ୍ରିୟା କୁହ ଏଠି ଆମେ କଣ କରନ୍ତି ଏସସିଏଫ୍ ଏଲସିଏଫ୍ ରେ ପଢିଥିଲେ ଏକ୍ସାକ୍ଟ କ୍ୱେଶ୍ଚିନ୍ ବିଷ୍ଣୁପ୍ରିୟା ତମ ନାଁ ଧରି ସାରିଛି ତମେ ଏବେ ପର୍ଯ୍ୟନ୍ତ ଅନମ୍ୟୁଟ୍ କରିନ କର କଣ କରିବା ବିଷ୍ଣୁପ୍ରିୟା କହିଲେ 3 ଭାଗ ଶେଷ ରହିବ ତମେ ଜାଣୁଛ ବୃହତ୍ତମ କହିଛି ମାନେ ଗସକୁ ବାହାରିବ ମୁଁ ଗସ କ୍ଷେତ୍ରରେ କଣ କହିଥିଲି ତମେ କହିବ ସାର୍ ଅପସନ ୟୁଜ କରିଦେବି କରିନ ଅପସନ କେମିତି ନା କରୁଛ କରି ମତେ ଉତ୍ତର କହୁ ତାହେଲେ ହଁ परफेक्ट 59 ରୁ 3 ଗଲା 56 এটা হবো 72 এটা হবো 88 কেতে হচ্ছে 88 তাহলে 88 হন তো কেতে হচ্ছে রে এটা 3 গলে 88 তাহলে ଆମେ କୋଉ କଣିକା ପକେଇ ପାରିବା ଏଠି 6 করে ନା 7 করে 8 8 করে 8 7 56 8 9 72 8 11 ହଁ 8 ହେଇଗଲା ଗସକୁ ଉତ୍ତର ହେଇଗଲା 8 ବୁଝିହେଲା ନହେଲେ ତମେ ଯଦି ଅପସନ ୟୁଜ କରିବ 8 8 କୁ ପାଣିକା ଡାକ 8 କୁ ପାଣିକା ହେଲେ 8 ଚଉ 52 8
56 କୋଉ ଦିନ ହେଲା? 8 5 40, 848, 8 7 56 ଭାଗ ଶେଷ ରହିଲା 3, ପୁଣି 8 କ ପଣିଗାରେ ଏଠି ହେଉଛି କେତେ? 8 9 72 ଭାଗ ଶେଷ ରହିଲା 3, ପୁଣି 8 କ 8 8 11, 8 କ 8 3 8 ହବ। ତ ଏମିତି ଅପସନ୍ ୟୁଜ୍ କରିପାରିବ, ନହେଲେ ନର୍ମାଲ ପ୍ରୋସେସରେ ଯିବ। এই কোশ্চেন को ଦେଇଥିଲି। ନେକ୍ସଟ, କେଉଁ ସଂଖ୍ୟା କେଉଁ ଭଗ୍ନାଂଶଟି 3/4 ଠାରୁ ବୃହତ୍ତର କିନ୍ତୁ 5/6 ଠାରୁ କ୍ଷୁଦ୍ରତର? କଣ ଆଗକୁ ଏମିତି କରିବ? କଣ କହିଥିଲି? ଦଶମିକ ବାହାର କରିଦବ କହିଥିଲି ନାଇଁ, ଆର ଦଶମିକ ବାହାର କରିଦବ, ଆର ଦଶମିକ ବାହାର କରିଦବ, ଇଏ ସମସ୍ତଙ୍କ ବାହାର କରିଦବ, ଯୋଉଟା ରହିବ ଭିତରେ ରହିବ। କରିଥିଲେ ଏଇ ସେମ୍ କୋଶ୍ଚିନ୍ କରିଥିଲେ। ଉତ୍ତର କେତେ ବାହାରିଲା? ନା ନା ତମେ ବୁଝିପାରିଲ ନା କଥା। ये क्वेश्चन कौन आ भितर को गोटे संख्या टाକୁ ମଝିରେ ରଖିବ, ତମେ ସେମିତି କନଫ୍ୟୁଜन ହେଇଯିବ। ତେଣୁ ସେଇଥିପାଇଁ ଆର ଦଶମିକ ବାହାର କରିଦବ। 30 ହେଲେ 0.7428, 428 7 20 7 4 5 20, ତାହେଲେ 0.75 ଗଲା। ଦେନ୍ ଏଠି 30, ହଁ 0.50 848, ଠିକ ଅଛି। ତା ଭିତରେ ଏବେ କୋଉଟା ଆସିବ ସେଇଟା ଦେଖିବ। ଆଉ କଣ, ଏଟା ହେଇଯିବ କେତେ? 40, 0.8, 0.88 ଆସୁଛି ଭାଇ ୟା ଭିତରେ। ଏଟା ଭିତରେ 4/5 ହବ। ତା ଭିତରେ ହିଁ ଆସିବା କଥା କହିଛି, ଏଟା ହବନି। ତମେ ଦେଖିବ, ଏଟା ଦେଖୁନ 20 318 6 ଆସିଯାଉଛି, ଆରାମ ପଛପଟକୁ ପଳେଇ ଯାଉଛି। ବୁଝିପାରିଲ ନା? ବଜ୍ର ଗୁଣନ କଲେ କଣ ହବ, ତମେ ସେଇଟା କୋଉ ଜାଗାରେ କରୁଥିଲ? ମୁଁ ତମକୁ ଯୋଉଟା ଶିଖେଇଥିଲି, ଯେତେବେଳେ ଏମିତି 3 4ଟା ଜିନିଷ ଦେଇଥିବ। ହଁ, ତ ଏଠି ସେମିତି ଦେଇନି ନା, ଏଠି ତମେ ସବୁ ସଂଖ୍ୟାକୁ ଏପଟ ସେପଟ କଲା ବାହାରିଛି ପିଟିପିଟି ହେଇଛି। ବେଟର ଏଇଟା। ଏଟାକୁ ବି କହନା, ଏଟା କଣ ଥିଲା? ମୋହିତ ମେରି, ମୋହିତ ମେରି ଦୁହିଁଙ୍କ ଟଙ୍କା ମିଶିକି କରିଥିଲେ। ମାନେ ସବୁ କ୍ୱେଶ୍ଚନ ରିପିଟ ହେଇଛି କି ଏଥିରୁ? ସମ୍ଭାବିତ ପଢିବା ନା ଆଗେ ତମର ପ୍ରିଭିୟସ୍ ଇୟର କ୍ୱେଶ୍ଚନ? କଣ ଚାହୁଁ? ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପଢିବା? ଗୋଟେ କାମ କରିବା, ମୁଁ ଦେଖୁଛି ଏଥିରେ ଅଛି କେତେ? 2003 ରୁ 2022 ଯାଏ ହେଲା। 2003 ରୁ 2022 ଯାଏ ଏ ସବୁ ସାରିବା। ଆଉ ତମମାନଙ୍କର କଣ କରିବା? ଏଟା 3 ଦିନ କ୍ଲାସ ହବ, ପୁଣି ତମର ପିଏମଏସଟି କାଲିଠୁ 3 ଦିନ କ୍ଲାସ ହେଲେ 3 ଦିନରେ 3ଟା ସାରିବା। ତମର ସେ 60ଟାରୁ ମୁଁ 60ଟା କରିବିନି ହେଲା। 60ଟାରୁ 60ଟା କରିବିନି, ମୁଁ ଆଗେ ଟିକେ ଦେଖିଦେବି। ଆଁ ଅଛି ସେ କଥା। ତ ବର୍ତ୍ତମାନ କଣ ହଉଛି ନା, 3 ଦିନ ଇଏ କ୍ଲାସ କରିବା, 3 ଦିନ 7th କ୍ଲାସ। ସାଇନ୍ସ ପଢିବା, ହଉ ପଢିବା। इंग्लिश पढ़िबा पढ़िबा, और मैथ पढ़िया ना? ठीक अच्छे। गोटे भल कि गोटे साइंस टा गोटे भल कि कौन देखिए गोटे 3D भिडियो एनिमेशन करिया। तुम्हार पीडीएफ अच्छी, बही पीडीएफ? मोहित ओ मेरी टंका मिसी 780 टंका। मोहित निज टंकार एतिकी, मेरीर मेरी निज टंकार एतिकी खर्च करिया पर उभयଙ୍କ ପାଖରେ ସମାନ ଟଙ୍କା ରହିଲା। ତ ମୁଁ ସର୍ଟକଟ କଣ କହିଥିଲି? ଠିକ କହିଥିଲି, ଏଇଟା କଣ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି? କହିଥିଲି ଇଏ ହେଲା ମୋହିତ। ଆ କଥା ପଚାରିଛି, ମୋହିତ କଥା ପଚାରିଛି ନା, ତାକୁ ଏକ୍ସ ଧରିବ ତମକୁ ସୁବିଧା, କାହିଁକିନା ଏକ୍ସ ରୁ ଉତ୍ତର ବାହାରିବ। ଆଉ ଜଣେ ହଉଛି ମେରି, ଇଏ ହେଇଯିବ ଅନିତା, ସିଏ ହେଇଯିବ କଣ? ଇଏ ସିଏ ହେଲା, ଯଦି ଏକ୍ସ ହେଲା କେତେ ଟଙ୍କା କଣ ହବ? ମେରି
ସେ କହୁଛି ଏତେ ଟଙ୍କା ଖର୍ଚ୍ଚ କଲେ ଆମର ସେଥିରେ କଣ ଅଛି କେତେ ଟଙ୍କା ରହିଲା ସେଇଟା ସମାନ କହୁଛି ଭଲସେ ଦେଖ ଖର୍ଚ୍ଚ କରିବା ପରେ ଉଭୟଙ୍କ ପାଖରେ ଏତିକି ଟଙ୍କା ସମାନ ରହିଲା ତାମାନେ କହିବି ଅଧା ସରିଛି ମାନେ ଆଉ ଅଧା ଅଛି ତାମାନେ x/2 ନା ନାଇଁ ଇଜ ଇକ୍ୱାଲ ଟୁ 1/4 ସରିଛି ତାହେଲେ ମତେ ଶ୍ରେୟାଂଶୀ କୁହ କେତେ ରହିଲା 1/4 ସରିଛି ଖର୍ଚ୍ଚ କରୁଛି ବଞ୍ଚିଲା କେତେ ଶ୍ରେୟାଂଶୀ ଶ୍ରେୟାଂଶୀ ପଡିଛି ନାହିଁ ଟୋଟାଲ କ୍ଲାସ ପଳେଇଲା କହିଲାନି କିଛି ନା କଣ ମତେ ହେଇକି ପଳେଇଲା ହଁ ତ ଏ ଜାଗାରେ ଆମେ ଲେଖିପାରିବା ଯେ 3/4 ରହିଲା ନା ନାଇଁ 780 ମାଇନସ୍ x ଦେନ୍ ଏଇଟାକୁ ସଲ୍ଭ କଲେ x ର ଭ୍ୟାଲୁ ପାଇଯିବ ଅପସନ 2 x 468 b b ଓକେ ହଉ ତ ଏଇଟା ଏମିତି ହବ ଏଠି ସଲ୍ଭ କଲେ x ର ଭ୍ୟାଲୁ ପାଇଯିବ ଆଉ କଣ ହେମା ଅପେକ୍ଷା ସନ୍ଦୀପର ଆୟ 20% ଅଧିକ ଏବେ ରାହୁଲ ଆସୁ ରାହୁଲ କୁଆଡେ ଗଲା ନହେଲେ ଏମଡି ଆସୁ ଦି ଜଣ ଆସୁ ମିଶିକି ରାହୁଲ ଆଉ ଏମଡି ସେ କହୁଛି ହେମା ଆଉ ସବୁ ପିଲା ଚୁପ ରହିବ ହେମା ଅପେକ୍ଷା ସନ୍ଦୀପର ଆୟ 200 ଅଧିକ 220% ଅଧିକ ତାହେଲେ ଇଏ ହେଲା ହେମା ଇଏ ହଉଛି ସନ୍ଦୀପ କାହାକୁ କେତେ ଟଙ୍କା ଲେଖିବି ମତେ କୁହ ହଁ ମୁଁ କଣ ଲେଖିବି ଗୋଟେ ଧରିବି ନା ଧରିଲେ ସିନା ସୁବିଧା ହବ ଆମକୁ ହୁଁ ଏକ୍ସ ଧରିବାନି ଟଙ୍କା ଧରିବା ହଁ କିଏ 100 କିଏ 120 କୁହ ଆଉ ଥରେ କ୍ୱଶ୍ଚିନ୍ ପଢିକି ଉତ୍ତର ଦିଅ ଟିକେ ପାଣି ପିଇବି ଆଉ ଥରେ କ୍ୱଶ୍ଚିନ୍ ପଢ ଉତ୍ତର ଦିଅ ଠିକ ଦେଲ କଣ ହେଲା ନା ସତ ଆରେ ସତ ହେମା ଅପେକ୍ଷା ସନ୍ଦୀପର ଆୟ ଅଧିକ ମାନେ ସନ୍ଦୀପ ଅଧିକ ତାହେଲେ ହେମା ହବ 100 ସନ୍ଦୀପ ହବ 120 ହେଲେ ସନ୍ଦୀପ ଅପେକ୍ଷା ହେମାର ଆୟ ଶତକଡ଼ା କେତେ କମ ସନ୍ଦୀପ ଅପେକ୍ଷା ହେମାର ଆୟ ତାହେଲେ କେତେ କମ ଦେଖାଯାଉଛି ସାର୍ 20 କମ ଦେଖାଯାଉଛି କାହାଠାରୁ କାହାଠାରୁ ହଁ ସନ୍ଦୀପ ଠାରୁ ଏ ତ ଉତ୍ତର ସମସ୍ତଙ୍କ ଏହା ଉତ୍ତର ବାହାରିଥିଲା BOR 84 BOR ଗୋଟେ ଫର୍ମୁଲା ଅଛି APQ ଏଇଟା ପଚାର କଣ କଟିଗଲା ହବ ତ ଦେଖାଯାଉଛି ବୋଲି ବୁଝି ହଉନି ହେଲା ବଡ କର କଣ ହେଇଛି ଝାପସା ଟିକେ ଦେଖାଯାଉଛି ଆଡଜଷ୍ଟ କର କହିଛି ଏଇଟା ହଉଛି 84 डिग्री ଏଇଟା ହଉଛି 84 डिग्री ଗଲା
दिमाग लगाया झापसा दिमाग लगेले 2x लिखिছি 2x लिखिছি এইটা আমি কেতে কই পারিয়া ହଉ ହଉ ମାନଙ୍କ ଭିତରେ ଯଦି କନଫ୍ୟୁଜନ ଆସିଛି ମତେ କୁହ ଏଇ ଟୋଟାଲ ଗାରଟା କେତେ ହଁ ଗୋଟେ ଗାରଟା ହଉଛି 180 ডিগ্রি তাহলে এটা 84 ডিগ্রি এটা এক্স তাহলে এটা কেতে হব 84 ডিগ্রি প্রথম তো 180 ডিগ্রি ফেড়ি দিও আগে 180 রু 84 ফেড়ি দেলে 96 96 মাইনাস এক্স নো কি এটা 96 মাইনাস এক্স তাহলে ये जो त्रिभुज এই ত্রিভুজ ভালসে দেখো এই ত্রিভুজের যে তিন কোণর সমষ্টি কেতে ডিগ্রি তুমি জানিছো सब मिसई दियो सब मिसई देले होची केते x x 2x 2x होची x तो डिग्री गोल तो जाहो देखिबा चेष्टा गोटे करबा 3x 4x 4x ରୁ x गले केते 4x ରୁ x गले केते 3x ताहले 96 प्लस 3x इज इक्वल टू 180 डिग्री है ना 3x इज इक्वल टू ये 96 जाई से पाकर जदी फेडा हो 84 তাহলে x হই যাব 3 দুনে 6 নেক্সটটা 24 x পাই গেল 28 ইনকো পচারতে সেটা পচার যেটা হ্যাঁ এই রয় এই পারিব কি কোন গল কোন বুঝি এইটা কেতে হবে দেখো এটা x এটা x তাহলে এটা হই গেল हाँ 2x करो এটা লেখো 180 माइनस 2x तो मिसई दियो ये कथा काई एते आडे काई जाउछो गोटे कथा होची तमे जेकोटी गोटे त्रिभुज ने कि x ର मूल्य मते बाहर करिया से कहिछि आमे जदि तमे गोटे त्रिभुज जदि एटा तो तमे मु सेटा धरतिली सेतबे एबे एटा धरि करिया चेष्टा करछि चलो देखि एटा हाँ हाँ नहीं एमती क्या लिखिबो शुण मो कथा देखो এটা তো সিআড়ে রইলা বর্তমানে এই ত্রিভুজ কথা দেখো এটা 180 মাইনাস 2x এটা হলা না নাই তাহলে তিনি কোণ সমষ্টি কোটা এটা গোটে কোণ x আর গোটা কোণ এটা এ বি x আর গোটা কোণ এটা এ হচ্ছে 180 ডিগ্রি মাইনাস x মাইনাস 2x ইজ ইকুয়াল টু 180 ডিগ্রি তাহলে এটা হলা 2x সি 2x কটি গলা কোন সব না গোটে গোটে ভ্যালু দরকার নহলে হবো না গোটে ভ্যালু দরকার হলা 96 কোউটা আনলা তুমি সেইଥିପାଇଁ ସବୁଠୁ ଭଲ ଶୁଣ ସବୁଠୁ ଭଲ ଏଇଟାକୁ ନେଇ କର କାହିଁକି ନା ଏଠି ଗୋଟେ 84 डिग्री ତମ ପାଖରେ ଅଛି ଏ डिग्री ରହିଲେ ହିଁ କରିପାରିବ ତେଣୁ ଏଇଟାର ଉତ୍ତର କେତେ ପଳେଇ ଆସିଲା ଫେଡି ଦେଇଥିଲ କେତେ ପାଇଥିଲ 84 ପଳେଇ 96 ତ 96 ମାଇନସ୍ x ଏଇ କୋଣଟା ତାପରେ ମିଶେଇ ଦେଲେ ତମେ 180 डिग्री डायरेक्ट लिखिलो ଉତ୍ତର ପାଇ ହେଲା ଯୋଉଟା କି ଆମେ କରିଥିଲେ ରାହୁଲ 30ଟା क्वेश्चन पर ब्रेक नवा 5 मिनिट କୁଆଡେ ଗଲେ ଥିବ ନା ହବ ବ୍ରେକ୍ ହବ ତିନୋଟି ପେନସିଲ 4ଟି ଖାତା 5ଟି କଲମର ଦାମ ମିଶିକି ଏତିକି ସେହିପରି ଏଟାକୁ ଏମିତି ଯଦି क्वेश्चन ଥିବ ଏମିତି ଲେଖିବ टीपी 4K खाता कौन नोट करिवे हला 4 नोट 5 को कलम 5 पुणी पी गला कलम को के कहया
ହେଲା ବହି ଏଇଟା ଠିକ এটা হচ্ছে পেন্সিল এটা হচ্ছে নোট মানে খাতা এটা হচ্ছে কে মানে কলম ହେଲା ইজ ইকুয়াল টু 130 ପୁଣି କହିଛି 10ଟି ପେନସିଲ 10p 2ଟି ଖାତା 2n 3ଟି କଲମ ମିଶି 85 ହେଲେ 16ଟି ପେନସିଲ 10ଟି ଖାତା 13ଟି କଲମର ଦାମ କେତେ? ତ ହଉ ତମକୁ କଣ ଚାହୁଁଛି ସେଇଟା ଇମ୍ପୋର୍ଟାଣ୍ଟ ସେ ଚାହୁଁଛି 16ଟା ପେନସିଲ ମିଶାଣ 10ଟି ଖାତା 10ଟି ଖାତା କଣ 10n ମିଶାଣ 13ଟି କଲମ ଦେଖ ତମକୁ ଏ କ୍ୱେଶ୍ଚିନ୍ ଭାବିବାକୁ ପଡିବ ଯେ ମୁଁ କେମିତି କାରଣ ତମେ ଆଉ ତାର କିଛି ରାସ୍ତା ନାହିଁ ବାହାର କରିବାର ଏମିତି ଭାବ ଏଠି 16ଟା ପେନସିଲ କେତେ ବଡ ହବ ଯେତେବେଳେ ମୁଁ ଯଦି ଏଠି 2 ଗୁଣୁଛି ସବୁଥିରେ 2 ଗୁଣି ଦେ ତାହେଲେ ଏଟା କେତେ ହେଇଯିବ ଏ ବି 2 ଗୁଣି ହେଇଯିବ ନା ତ 260 ଟଙ୍କା ହେଇଗଲା ତାହେଲେ ଏଠି କେତେଟା ହେଇଗଲା 6ଟା ପେନସିଲ ହେଇଗଲା ତାହେଲେ 16ଟା ପେନସିଲ ହେଇଗଲା ଏଟା ମିଶିକି 16ଟା ପେନସିଲ ହେଇଯାଉଛି ଇଏ ହେଲା 8 8 2 10ଟା ହେଇଗଲା ଇଏ ହେଲା କେତେ 2 10 10 3 13ଟା ହେଇଗଲା ତାହେଲେ ସିମ୍ପଲି ଉତ୍ତର ତମର ଏଇଟା ହେଇଗଲା ଏତିକି ଟଙ୍କା ଲାଗିବ ବୁଝିଗଲା ଖାଲି ଉପରଟାରେ ସବୁଥିରେ 2 ଗୁଣିଲ କାହିଁକି ନା ସେ ସେମିତି ଢାଞ୍ଚାରେ ହିଁ ପରୀକ୍ଷାରେ ଦବ କ୍ୱେଶ୍ଚିନ୍ ଏଠି ଭାଇ କାହିଁ କଲ ସେ ବା ତମେ କହୁଛ ବା ତାହେଲେ ଇଏ ଦିଟାକ ମିଶିଲେ ହିଁ ତମର 16ଟା ପେନସିଲ ହଉଛି ନା ଏ ଦିଟା ମିଶିଲେ ହିଁ ତମର 10ଟା ଖାତା ହଉଛି ନା ହଁ 345 ହଁ ବୁଝିହେଲା ଦିବ୍ୟ ଦିବ୍ୟ ହଁ କି ନା କହୁନ ଲେଟ୍ ଡାଉଟ ବୁଝି ହେଲା ନା ଏଇ କ୍ୱେଶ୍ଚିନ୍ କରିଥିଲେ 5 ହେଇଥିଲା ନା 6 ହେଇଥିଲା ପଢିବେ ନା ଏତେ ପଢିଲେ କଣ କିଏ ଗୋଟେ ଖଡ ଖଡ ଗଲାନି କରିଥିଲେ ଅଙ୍କ ମାନଙ୍କର ସମଷ୍ଟି ଆମେ ସେଦିନ କରିଥିଲେ ନାଇଁ ହୁଁ 874 ସବୁ ତ ନେଇ କରିକି ସବୁ ତ କରିଥିବା କ୍ୱେଶ୍ଚିନ୍ ଆଣିଛ ହଁ ଏଇ କ୍ୱେଶ୍ଚିନ୍ ଟା କରିବ କିଏ ହଉଛି ଭଲ ପିଲାଟା ତା ନାଁ ହଉଛି କର ଆସୁନି କ୍ଲାସ୍ ଆସୁନି ସେଇଥିପାଇଁ ଆସୁନି କ୍ଲାସ୍ ଆସୁଛ ଲେଟ୍ରେ ଜମା ଆସୁନ 36 କିଲୋମିଟର ବେଗରେ ଯାଉଥିବା ଗୋଟିଏ ଟ୍ରେନ ବତି ଖୁଣ୍ଟକୁ 5 ସେକେଣ୍ଡ ଅତିକ୍ରମ କଲା ବତି ଖୁଣ୍ଟକୁ ଅତିକ୍ରମ କଲା ମାନେ କଣ ନିଜ ଦୂରତା ଅତିକ୍ରମ କଲା ଏଇଠି ଟ୍ରେନ ଦୂରତା ପାଇଯିବ ତା ଟ୍ରେନ ଡିଷ୍ଟାନ୍ସ ଆମେ ପାଇଯିବ 36 ଦେଇଛି ତାକୁ ମିଟର per ସେକେଣ୍ଡ କନଭର୍ଟ କର 10 10 ଗୁଣନ 5 50 ମିଟର ହଉଛି ଟ୍ରେନ ନାଇଁ ସରିଗଲା ଏବେ 200 ମିଟର ଦୈର୍ଘ୍ୟ ଭିତରେ ଏକ ପ୍ଲାଟଫର୍ମକୁ କେତେ ସମୟ ଅତିକ୍ରମ କରିବ ଟାଇମ ପଚାରିଛି ଡିଷ୍ଟାନ୍ସ ବାଇ ସ୍ପିଡ
डिस्टेंस केते हे जो ये ट्रेन दूरता प्लस प्लेटफॉर्म दूरता तापर होची स्पीड स्पीड होची 10 मीटर पर सेकंड 10 को हाँ କରିଥିଲେ ବୋଲି ତମେ ମନ ରଖି ଖୁସି କହିବନି ଯୋଉଟା ପ୍ରୋସେସ ସେଇ ପ୍ରୋସେସ ରେ କହିବ ଆଉ ଯିବା ସରିଗଲା ଏତିକି ଏତିକି କ୍ଲାସ୍ ଅଛି ଶୁଣ କଣ ଆଉ ନନ ଆଉ ସବୁ କ୍ୱେଶ୍ଚିନ୍ ତମେ କରିବ 30ଟା ମୁଁ କହିଲି 30ଟା ତମର ଯୋଉଟା ନ ଆସେ ଦେଖିବା କଣ କହୁଛି ଟିକେ ଦେଖିବା କହୁଛି ଦତ୍ତ ଚିତ୍ରରେ ପରିସୀମା 24 କଣ ପରିସୀମା एबीसीडी एबीसीडी ର ପରିସୀମା 24 ଏଟା କୋଉଟା ଆଉ ଭିତରଟା 6 6 6 6 6 ଭିତରେ ପଟୁ ଲେଖିବା ଗଲା କହୁଛି ଆଉଟା କଣ କହୁଛି ଇ ଏଫ ଜି ଏଚ୍ କୋଉଟା ଇ ଏଫ ଜି ବଡଟା ତାର 28 7 7 7 7 ତାପରେ ଏବଂ ଭିତରେ ଥିବା ବର୍ଗ କ୍ଷେତ୍ରଟି ବାହାରେ ଥିବା ବର୍ଗ କ୍ଷେତ୍ରର ଠିକ ମଝିରେ ରହିଲେ ଅଛି ପଚାରୁଛି ଏଗୁଡାକ କଣ ନା କଣ ନାଇଁ ସେ ପଚାରୁଛି ଏଗୁଡା କ୍ଷେତ୍ରଫଳ କେତେ ନା କଣ ମଝିରେ ରହିଲେ ଛାୟାଙ୍କିତ କ୍ଷେତ୍ରର କେତେ ବର୍ଗ ହବ କ୍ଷେତ୍ରଫଳ କେତେ କଣ କେମିତି କରିବା ରାହୁଲ ଟିକେ କହିଲ ସରିଲା ବଢିଆ ପ୍ଲାନିଂ କରିଦେବା ଏଇଟା ଲାଷ୍ଟ ଟିକେ କପି କରିବାକୁ ସାରିଦେବା ନା କରିଲେ କରିବା କଣ ତମେ ପଢ ତମେ କର ନ ଆସିବ ନା ଯୋଉଟା ସେଇଟା କରିବା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ଆଉ ତମ ପାଖରେ ଆଇକିଆର ବହି ଅଛି ବା କଣ ତାଙ୍କ ନାଁ ଦିବ୍ୟ ପଠେଇବ ହେଲା ହଁ ତମେ 2000 ନା ନା ଶୁଣ ଆମେ ଓଲଟା ଆସିବା ଏଇ ସବୁ ପାଖାପାଖି ପଢିଛେ 2002 ର ପଠେଇବ ହେଲା ଏ 3 ର 2003 ହଁ ଅଛି ବା ଲେଖିଛି ଆ ଦେହରେ 2003 ର ଅଛି ବୋଲି କହୁଛି ହଁ ଆଉ 2003 ଉଲ୍ଟା ଆଡୁ ଆସିବା ଆगे ଗୋଟେ ସରୁ କଥା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯଦି କରିବା କରିବା ସବୁ କ୍ୱେଶ୍ଚିନ୍ କଣ ହଉଛି ଦିଟା କ୍ଲାସରେ ସାରିବା ତାହେଲେ ଆଜି ଗୋଟେ କ୍ଲାସରେ ଏତିକି ଆଉ ଗୋଟେ କ୍ଲାସରେ ବସିକି 4 ଘଣ୍ଟା ପଢିବା କଣ ଠିକ ବୁଝିପାରୁଛ ଆମେ ଗୋଟେ ଦିଟା କଣ ମୁଁ ଫ୍ରି ନଥାଏ କାଲି ମୋର ଅଫିସ ଛୁଟି ଅଛି ବୁଝିଲ ତେଣୁ କାଲି ଗୋଟେ କ୍ଲାସ କଲେ ସେ 15ଟା ରହିଲାନି ଦିନକୁ ଏ ମାନେ ଗୋଟେ କ୍ଲାସ ହବ ଯଦି ଦରକାର ପଡିବ ପାର୍ଟ 1 ପାର୍ଟ 2 କରିବା ଆଉ କଣ ଯଦି ଚାହୁଁଛ 60ଟା କ୍ୱେଶ୍ଚିନ୍ ସଲ୍ଭ ହଉ ତାହେଲେ ପାର୍ଟ 1 ପାର୍ଟ 2 କରିବା ହଉ ଇଏ କ୍ୱେଶ୍ଚିନ୍ ପ୍ରତି ଧ୍ୟାନ ଦିଅ ଦିମାଗ ଲଗାଅ ୟାକୁ ଆମେ କରିବା ଅପସନ ଦେଇ କଣ କରିବା ଆମେ ଅପସନ କାହିଁ ଦେଖିବା ଅପସନ ଦେଖିବା ନା ତାକୁ କରିବା ପ୍ରଥମ ତ କ୍ଷେତ୍ରଫଳ ଚାହୁଁଛି ଆଗେ ଗୋଟେ କାମ କର ଏଇ ଯୋଉ ଟୋଟାଲ ଏଇ ଯୋଉ ୟା ଭିତର ଏଇଗୁଡାକୁ ଆଗେ ବାହାର କରିଦବା ହେଲା ସବୁ ତ ସବୁ ବାହାର କରିବାକୁ ହେଲେ ଆମେ କଣ କରିବା ଆଗେ ବଡଟାର କ୍ଷେତ୍ରଫଳ 49 ଛୋଟଟାର କ୍ଷେତ୍ରଫଳ କେତେ 36 ରହିଲା କେତେ 13 ତାହେଲେ ଇଏ ସବୁ ମିଶିକି 13 ଆକୁ ବି ମିଶୁଛି ସିଏ ବୁଝିପାରୁଛ ଖାଲି ସେ ଇଏ ନୁହଁ ତାହେଲେ 13 ତା 13 ଠୁ ତ ଛୋଟ ହବ
हाँ ना नहीं बुझिपार सी हूँ आदि मुझे कहबी एईटा एटा कहीं कहबी तो बर्तमान यहाँ कौन ये गोटे एमती कौन देती गोटे एमती करदेवी जदि कौनटा आगे बुझ से जिनसटा कौन ताने एवटू कौन बुझे बढ़िया आइडिया आसीगला ताहले तुम जो 13 रहा এটা দেখনি এটা গোটে এটা দুটে এটা গোটে এটা গোটে তাহলে চারটা নুহ কি চারটা সেমতিয়া নুহ কি বুঝিপারছ এবে ভালসে বুঝাইବାକୁ চেষ্টা কর মু কোন কହୁଛି 13 পর্যন্ত তো ସମସ୍ତେ বুঝিপারল এই যে এই টোটাল ସବୁ 13 হব মানে এই ସବୁ মিশিকি 13 গলা প্রথম সেতিক বুঝি সারা পরে আগে সে যে চিত্রটা করছে সেমতিকা আমি আউ তিনটা চিত্র করি পারিয়া ভালসে দেখো না নাই তা মানে যেহেতু বর্গক্ষেত্র তাহলে ইয়ে সবু সমান হব তা মানে 13/4 সেই গোটে হব বুঝিপারছ গোটেটা 13/4 হব না উত্তর বাহারি গলা 13/4 যোউঠি থিব 4×12 এটা বুঝিপারছ 4 ପୂର୍ଣ୍ଣାଙ୍କ 3 ପୂର୍ଣ୍ଣାଙ୍କ 1/4 କେମିତି ହେଲା ନା ଏଟା ବର୍ଗକ୍ଷେତ୍ର ମାନେ ମୁଁ କଣ କହିବାକୁ ଚାହୁଁଛି ଭଲସେ ଶୁଣ ଚିତ୍ର ଚେଞ୍ଜ କରିକି ଦେଖିବା ତାମାନେ ତାରି ଭଳି ଆମେ ଏଠି ଗୋଟେ ଚିତ୍ର କଲେ ଯେମିତି କରିଛି କେମିତି କରିଛି ଏମିତି କଣ କହୁଛ ବୁଝିହେଲା ନା ଆଉଥରେ କୁହ ଦେଖ ये क्वेश्चन हिसाब रे आमे एमती चारिटा तारी भलिया देख आउ तीनटा करि पारछन टोटल चारटा करि पारछे आउ टोटलटा 13 गोटेटा केते हबो तेणु 4 भर देला पर एटा भाला उत्तर आउ कोन बुझि पारछ 4×12 एक 13/4 होनी एटा तमे तमे कोन कहउछ एटा ही हबो ना बुझिपाल तो क्वेश्चन सहज थिला आम टी खाली भाबियार थिला आ किछ नथिला ताले एमते गोटे चित्र भलिया क्वेश्चन थिले ताले करिया एटी गोटे अछि कौन एमती कही सब क्वेश्चन उत्तर भल लगे ना तो चलो करदे जदि कौन कौन प्रदत्त चित्र रे एबीसी त्रिभुज रे एबीएससी हो जेड कोणर परिमाण 90 डिग्री हाँ 90 डिग्री भाई देखा जाऊे 90 डिग्री कम ओह हौ 90 डिग्री कम है जेड रे जेड 90 डिग्री कम पुणी जेड रो परिमाण केते ई की कथा कौन करिया ना कौन करिया गोटे बढ़िया आइडिया शुण तुम गोटे काम कर এটা ভাবিতে 60 এটা হয়ে যাব 30 সরি 30 কেন 90 ডিগ্রি কম বা কইছে এটা 20 তবে এমনি গোটে ধরিলে ହିଁ ତମକୁ ସୁବିଧା ଲାଗିବ ହେଲା 20 ଗଲା ତାହେଲେ এইটা ଯଦି ହେଇଗଲା ଟୋଟାଲ କେତେ 80 ପିଲା ଶୁଭୁଛି 80 ତାହେଲେ ଆଉ କେତେ ରହିଲା 100 डिग्री ଆଉ ଯେହେତୁ ଦିଟା ବାହୁ ସମାନ ତାହେଲେ ଏଟା 50 डिग्री ହବ ଏଟା 50 डिग्री ହବ ଗଲା ଭଲ କଥା তাহলে এটা যদি 50 ডিগ্রি এটা 60 ডিগ্রি হলা 110 ডিগ্রি তাহলে এটা 70 ডিগ্রি হବାକୁ বাধ্য সরিলা ଏବେ क्वेश्चन চালা অপশন থইবা জেড ର ପରିମାଣ ଆମେ କେତେ ପାଇଛେ ଜେଡ୍ କୋଉଟା ଥିଲା ରେ 20 डिग्री ପାଇଛେ ହଁ ତାହେଲେ ଅପଶନ ପକେଇବା ଜେଡ୍ ର ପରିମାଣ ହେଉଛି x - y x କିଏ 70 y କିଏ ହଁ ଠିକ ହେଉଛି ସରିଗଲା ଉତ୍ତର हाँ सुविधा एत भाबार कौन अच्छे देखुन तुम जदि जेड हाँ तुम जदि आउ कि कर सेम बाहर आउ कि कर तुम हिसाब कर तुम भाव यहाँ को धर 50 एटा धर के 30 है कहीं तुमको 90 रु कम कही 90 रु कम रखिया 90 रु आम ये गोटे रोचे पाखापाखि जो आम काटिया सुविधा ताले ये दुटा मिसी के 80 ताले आउ रहा के 100 एटा रो 50 एटा रो 50 गला देन तापरे एटा 50 100 एटा हे तुम 80 एवं क्वेश्चन ऑप्शन पकाओ जेड रो परिमाण तुम पाउछ केते 30
তাহলে x माइनस y x हूँ 50 ये 80 80 माइनस 50 हूँ 30। हाँ चलो तेणु चित्र थिले करवा ना कैंसिल करदे क्लास बंद किसी ना गोटे अच्छे हाँ बंद करवा बहुत कौन ये हूँ पवन हूँ आज बाहर भल खेल हूँ रे कौन है आज कौन 5टा विकेट गलानी मोर मु दीटा टीम देखे गोटे हूँ आरसीबी आ गोटा हूँ सीएसके हौ तो बर्तमान ये क्वेश्चन टा कौन भल देखा बड़ बड़ क्वेश्चन ना कौन पढ़िया ना भाव देखिए ना सहज सी भी सहज चल करवा जाऊँ एटा सारिकी रखिबा हैला एटा शेष दिस इज लास्ट चित्र क्वेश्चन सब एक्चुअली सहज बट आमको बुझे पड़ो पार्श्वस्थ चित्र देख देखिली यही चित्र रे क ख ग घ अच्छी हौ पुणी एमती अच्छी हौ ओके अच्छी तापर कौन कहूँ वर्ग चित्र बाहुर दैर्घ्य बृहत्तम वर्ग चित्र बाहु कौन प फ ब भ किए प फ ब भ प फ ब भ भ काई ब ख एटा ହେଲା ସେ କହୁଛି ଏଇ ବର୍ଗଚିତ୍ର ବାହୁର ଦୈର୍ଘ୍ୟ ବୃହତ୍ତମ ବର୍ଗଚିତ୍ରର ବାହୁର ଦୈର୍ଘ୍ୟର ଏତିକି ଓକେ ବୃହତ୍ତମ ଯିଏ ସେ ଧର 30 ବାହୁ ହେଲା ତାହେଲେ ଇଏ ହଉଛି 20 ଦେଖ 2/3 ତମେ ଧରୁଛ ତଳଟା ଦେଖି ତମେ କହିଦେଲ 30 ହଉଛି ବୃହତ୍ତମ ବାହୁ ମାନେ ବୃହତ୍ତମ କୋଉଟା ଜାଣିପାରୁଛ ଏଇ ବଡ ବଡ ବର୍ଗ ତ କ ଖ ଗ ଘ ବୁଝିପାରୁଛ ତାର ବାହୁ ଯଦି 30 ହେଲା 30 ଗୁଣି ଦେଲେ କେତେ ହଉଛି 20 ହଉନି ତାହେଲେ 20 ହଉଛି ଏ କ ଖ ପ ଫ ବ ଖ ର ବୁଝି ହଉଛି ଏଇ କଣ କନଫ୍ୟୁଜନ ମୁଁ 30 କୋଉଠୁ ଆଣିଲି ସେଇଆ ଭାବୁଛ ନା କଣ ଏଇ ଅପସନ ଦେଖିକି ହିଁ ମୁଁ ଚିନ୍ତା କଲି ଗୋଟେ 30 ଦେଲେ ସୁବିଧା ହବ ନହେଲେ 3 ଧରଲେ କଟାକଟି ପୁଣି ଅସୁବିଧା ହବ ସେଇଥିପାଇଁ 30 ଦେଲି ହେଲା ओके तापर पढ़िबा म ज र ग म ज र एठी म ज र ग कौन है तार बाहुर दैर्घ्य बृहत्तम बाहुर एतिकी तार 15 ताले ये हूँ 15 15 15 15 मिसीगला हो देखिया छाड़ देखिया तेबे म ज च ब कोटा म ज च ब हो एटा कथा कहूँ एटा ताको वर्ग क्षेत्र भाया देखा जाउछि हो तेबेर क्षेत्रर क्षेत्रफल बृहत तेबे मजर क्षेत्रफल बृहत्तम क्षेत्रफल केते भग्नांश हो आगे यार बाहर गया तार बाहर गया जा आगे बड़टार केते तमर क्षेत्रफल कह 900 30 स्क्वायर ना बाहुर स्क्वायर 900 एबे एटार क्षेत्रफल पाइबार अच्छी भल से चिंता कर आम जहाँद्वारा कि बाहु पाइबा तुम ये टोटालटा हूँ 30 हाँ ना टोटालटा 30 এইটা হচ্ছে 20 এটা হচ্ছে 15 এর ভিতরে কেতে রয়েছে 5 ହିଁ রয়ে যাଉଛି না ଭଲସେ ଭାବ ବୁଝିପାରିବ କଣ ମୁଁ ବି ବୁଝିପାରୁନି ଆରେ କଣ ହଉଛି କଣ ମୁଁ କହୁଛି ଏଇଟା ଟୋଟାଲଟା 30 କଣ ହେଲା ଏତିକି ବାଟ 20 ସେ କହୁଛି ଏଇ ତଳଟା କେତେ ହେଇଥିଲା 15 ମିଶିଗଲେ ତ 35 ହଉଛି ହଁ ନା ନାଇଁ ତାହେଲେ ଏଇ ଭିତରଟା 5 ହିଁ ହଉଛି ସେଇଥିପାଇଁ ତ ମିଶିକି 5 ଦି ଥର ହେଇଛି ତାହେଲେ 5 ତାହେଲେ 5 ସ୍କୋୟାର କେତେ 25 এটা বর্গক্ষেত্র না 5 এটা তাহলে 5 এটা পুଣି বর্গক্ষেত্র কেମିତି আয়তক্ষেত্র ହେଇଯାଉଛି ତ ନା ନା ସେ ତ ବର୍ଗକ୍ଷେତ୍ର କହିନି ଲାଷ୍ଟ ତେବେ ମଞ୍ଜ ଚର କ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ର କହିନି ହେଲା
ତାହେଲେ ଏଟା 5 ଏଟା 15 ଆୟତକ୍ଷେତ୍ର ହେଇଯାଇଛି। ବୁଝିପାରୁଛ ନା ବୁଝିପାରୁନ? ମୁଁ ବୁଝିପାରୁନି ତମ କଥା। ଆରେ ବାବା, ଏଇଟା ତମର ଆୟତକ୍ଷେତ୍ର ହେଇଯାଇଛି। ଏଟା 5 ସେଟା ହଉଛି 15, 15 ପଞ୍ଚା 75। ପଞ୍ଚସ୍ତରୀ। ସେଇଟା କହୁଛି ସେଇଟା କେତେ ଅଂଶ, ତାହେଲେ 75 ବାଇ 900 କାଟିଦିଅ 15 କ ପଣିକାରେ। 15 ଶୁଅ 90, 15 ପଞ୍ଚା 75 ପୁଣି କାଟିଦେଲେ 1/12, 1/12। ବୁଝିହେଲା? ତ କୋଶ୍ଚିନ୍ ବହୁତ ବଡ କିନ୍ତୁ ବହୁତ ସହଜ। ତମେ ଏମିତି କଣ 46 କଣ ଅଛି ଗୋଟେ? ହଉ। ଓହୋ, EAD 50, ତା ମନମୁଖୀ 50 କହିଲେ ଆମେ କଣ ତାକୁ ଆହୁରି ସହଜ କରିଦେବା। ସିଏ 50, ଇଏ 90, ସିଏ 90, ସିଏ 90, ଇଏ 90, 9 5 140, ଇଏ 40। କଣ ବୁଝିପାରୁଛ? ଛଅକୁ ବଡ଼ କରିବାକୁ ପଡ଼ିବ। ମୁଁ କହୁଛି ଏମିତି ଦେଇଛି, ଏମିତି ଦେଇଛି। ଜାଣି ଶୁଣି ସେଠି ଛୋଟ କରିଦେଇଛି, ଆମେ ଟିକେ ବଡ଼ କରିଦେଲେ ଆମକୁ ସୁବିଧା ହେବ। ହେଲା, ମୁଁ ଏଠି କହୁଛି ଇଏ ଯଦି କହୁଛି 50 ଡିଗ୍ରୀ, ଇଏ ଯଦି କହୁଛି 50 ଡିଗ୍ରୀ, ତାହେଲେ ଏଟା ଯେହେତୁ କ'ଣ 90 ଡିଗ୍ରୀ କହିଛି ନା, ଏଟା 90 ଡିଗ୍ରୀ ହେଲେ 9 5 140, ଇଏ 40 ଡିଗ୍ରୀ ହେବାକୁ ବାଧ୍ୟ। ଇଏ ବି 90, ଇଏ 40 ଡିଗ୍ରୀ ଦେଇଛି, 9 4 130, ସେ ତାହେଲେ ସିଏ 50 ଡିଗ୍ରୀ ହେବାକୁ ବାଧ୍ୟ। ହଁ ନା ନାଇଁ? କୋଶ୍ଚିନ୍ କ'ଣ ପଚାରିଛି? ଇଏ କ'ଣ ପଚାରିଛି? ସି କ'ଣ ପଚାରିଥିବ ନା ତ? ସେ କ'ଣ ପଚାରିଛି? ଆରେ ନାଁଟା ଦବାରେ, ନାଁଟା ଦେଇନି ରେ। AEDB, ସି କ'ଣ ପଚାର? DCB, DCB ଏଇ କ'ଣ ମିଶାଣ ABD, ABD ତ ଆମେ ପାଇଯାଇଛେ। ତାହେଲେ ଏଇଟା ବି 90 ଡିଗ୍ରୀ ହବାକୁ ବାଧ୍ୟ ନା? କହିଛି କି ସେ? କହିନି ତ। କହିଥିବ କୋଉଠି ଗୋଟେ, ନିହାତି କହିଥିବ। ତମ କ'ଣ ତ୍ରିଭୁଜ କହିଛି? ସେ ଦେଖାଯାଉଛି ସମସ୍ତେ ଗୋଟେ କହିନି। ହଁ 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 ହଁ, କହିଛି କହିଛି। ତାହେଲେ ଏଟା ହବ 50 ଡିଗ୍ରୀ, ଇଏ ହେଇଗଲା 90, ସିଏ ହେଲା 50 140, ତାହେଲେ ଇଏ ହବ 40 ଡିଗ୍ରୀ। ତାହେଲେ ସେମିତି ତମ ଉତ୍ତର କେତେ ହବ? ସେ କ'ଣ ପଚାରିଥିଲା ଯେ DCB, DC କ'ଣ ହେଇଗଲା 40 ଡିଗ୍ରୀ ମିଶାଣ। ତାପରେ ପଚାରିଛି ABD, ABD 40 ଡିଗ୍ରୀ, ତାହେଲେ ଉତ୍ତର କେତେ ହବ? ହଁ, କ'ଣ ପରପେଣ୍ଡିକୁଲାର ମାନେ କ'ଣ? ପରପେଣ୍ଡିକୁଲାର ମାନେ ହେଉଛି 90 ଡିଗ୍ରୀ। ଏଇଠି କହିଛି ଦେଖ, ABBC ପରପେଣ୍ଡିକୁଲାର, ABBC ତା ମାନେ 90 ଡିଗ୍ରୀ ସେ କହିଛି। ସେଇଥିପାଇଁ ତ କହିଲି କହିଛି ବୋଲି। କ'ଣ ମନେ ପଡ଼ିଲା? କ'ଣ? ହଁ, ହଉ ଚାଲ ପିଲା, ପାଠ ପଢ଼, ମନ ଦେଇକି ପାଠ ପଢ଼, ଖାଇଦିଅ, ପୁଣି ଶୋଇପଡ଼। କାଲି ଆମେ ପଢ଼ିବା। ଏଇ ମୁଁ ଦିଟା ରେକର୍ଡ଼ିଂ ଛାଡ଼ିନି। ମୁଁ କାଲି ରେକର୍ଡ଼ିଂ ଅପଲୋଡ଼ କରିଦେଇଥିଲି, ବଟ୍ ମୁଁ ପଠେଇନି, ଏବେ ପଠେଇ ଦେଉଛି। ଏଟା ବି ରେକର୍ଡ଼ିଂ ହେଇଯାଇଛି, ଦେଖିଆ କରିଛି ତ। ହଁ କୁହ। କାଲି ଦିନରେ କ୍ଲାସଟା ସାଇନ୍ସ କରିବା, ଆଉ ଦିନ ଟାଇମଟା କେତେବେଳେ ତମେ ଗ୍ରୁପରେ ଟିକେ ଡିସ୍କସନ୍ କରିଦେବ। PDF ଅଛି ମୋ ପାଖରେ, ମୁଁ ଟିକେ ସର୍ଚ୍ଚ ମାରେ। ଆଉ କିଏ ଯିବା କଥା ଯାଅ, ଆମେ ଟିକେ PDF ସର୍ଚ୍ଚ ମାରିବା। କିଏ ଯିବା କଥା ଯାଅ, ରେକର୍ଡ଼ିଂଟା ଅଫ୍ କର। କ'ଣ କହୁଛ? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍? ହଁ କରିବା। ଟାଇମ୍ ତ ଏବେ ବହୁତ ଅଛି, ଆମେ ଟେନସନ୍ କ'ଣ? ଟାଇମ୍ ତ ବହୁତ ଅଛି, ଟେନସନ୍ କ'ଣ? କ'ଣ ଓଡ଼ିଆ ହେଇଯିବ? କ'ଣ ଏତେ
कौन साइंस सब आसो कौन सौरभ फौरभ आसिला कौन ये लिखा पड़ो तुमर ना लिखा पड़ो ओडिया मीडियम ओडिया बुक क्लास 7 ओडिया बुक नहीं रे अरे कौन रे क्लास 7 बुक ओडिया मीडियम एटा लिखा एगुड़ा तो आसला चैप्टर 7 आसला कौन इंग्लिश बुक ना कौन कहलो साइंस बुक डाउनलोड बुक हमें पढ़ा चैप्टर होची फास्ट कहीं पढ़िए फास्ट कौन पे पढ़िए फास्ट तुम पढ़ा हो गोटे भल गोटे पढ़िया देखी भल लगे फास्ट पढ़िया कहीं भल अच्छी देखिए कौन भल हो तो पिला एठी देछि तुम बेलून चित्र अरे चलो मु पढ़े हाँ ठीक अच्छे हम पढ़ा काली एंड तापरे हम्म हम्म हाँ चल काली मु ए तो कौन तांका ना दिव्य तमें शेयर करदेव अमरनाथ को 2003 क्वेश्चन काली आइदर साइंस पढ़िया ना पढ़िया जेकोसी गोटे पढ़िया कि तुम आज शेयर कर दियो ताको सी बनई मते काली मॉर्निंग रे पठेदेव 9टा पूर्व कौन तांका ना अमरनाथ पठेदेव आ काली तुम गोटे छोट परीक्षा करवा छोटा छोट परीक्षा केमिति करवा ना क्लास रे ही करवा क्लास रे मु पूरा लाइव परीक्षा करवा देखिए किए केते मार्क 10टा क्वेश्चन रहिबो 10टा क्वेश्चन